ଜୟ ଜଗନ୍ନାଥ। ଆଜି ହେଉଛି 13 ମାର୍ଚ୍ଚ ବୁଧବାର 2019 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 29 ଦିନ। ଆଜିର ତିଥି ନକ୍ଷତ୍ର ସପ୍ତମୀ ରାତ୍ର 4:23 ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ନିଶାନ୍ତ 5:42 ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ଆଜି ତାଳଭକ୍ଷ ନିଷେଧ। ଘାତଚନ୍ଦ୍ର ବିଛାରାଶିର ଘାତଚନ୍ଦ୍ର ପୁଷ୍କର ଦୋଷ, ମୃତ ବ୍ୟକ୍ତିର ରାତ୍ରି 4:23 ମଧ୍ୟ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ରାତ୍ରି 9:58 ରାତ୍ରି 11:32 ମଧ୍ୟ, ରାତ୍ରି 6:40 ରାତ୍ରି 9:05 ମଧ୍ୟ। ମେଷ ରାଶି ମନୋବଳ ଖୁବ୍ ଟାଣ ରହିବ, ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସୁଚାରୁ ରୂପେ କର୍ମ ସମ୍ପାଦନ କରିବେ, ଆୟ ଉତ୍ତମ ହେବ, ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ, ପରୀକ୍ଷାର୍ଥୀମାନେ ଆଶାନୁରୂପ ପ୍ରଦର୍ଶନ କରିବେ, ବ୍ୟବସାୟ ଖୁବ୍ ଭଲରେ ଚାଲିବ ଓ ଲାଭବାନ ହେବେ। ପ୍ରତିକାର ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଦେହ ଓ ମନ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ ଓ ସଫଳ ହେବେ, ଆୟ ବଢ଼ିବ ଓ ସଞ୍ଚୟ ଯୋଗ ମଧ୍ୟ ରହିଛି। କେତେକ ଅପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଶୁଭଫଳ ପାଇବେ, ବ୍ୟବସାୟ ଲାଭଜନକ ହେବ। ପ୍ରତିକାର ବିଷ୍ଣୁ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି ଶରୀର ପ୍ରତି ଯତ୍ନବାନ ହେବେ, ମନ ଭଲ ରହିବ, କର୍ମକ୍ଷେତ୍ରରେ ଚାପ ସତ୍ତ୍ୱେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ, ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ, ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତ ହେବ, ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ, ଗୃହକୁ ବନ୍ଧୁ ଆଗମନ ହେବ, ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ, ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ଭଗବାନ ବିଷ୍ଣୁଙ୍କୁ ଚଣା ପ୍ରସାଦ ରୂପେ ଅର୍ପଣ କରନ୍ତୁ। କର୍କଟ ରାଶି ଦିନଟିରେ ଆପଣ ଅସ୍ଥିରତା ଭିତରେ ଗତି କରିବେ, କର୍ମକ୍ଷେତ୍ରରେ ଅସନ୍ତୋଷ ଲାଗି ରହିବ, ଦେହ ଅସୁସ୍ଥ ଓ ମନ ଭାରାକ୍ରାନ୍ତ ରହିବ, ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ, ମହିଳାମାନେ କଳହ ପ୍ରିୟ ହେବେ, ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଆଶାନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ହେବେ, ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର ଭଗବାନ ଗଣେଶଙ୍କ ନିକଟରେ କିଛି କମଳା ପ୍ରସାଦ ରୂପେ ଲଗାନ୍ତୁ। ସିଂହ ରାଶି ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ, ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ, ବନ୍ଧୁ ସାହାଯ୍ୟ ପ୍ରାପ୍ତ ହେବ, କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ, ପରୀକ୍ଷାର୍ଥୀଙ୍କ ପାଇଁ ବି ଦିନଟି ଶୁଭଫଳ ଦେବ, ବ୍ୟବସାୟରେ ଲାଭ ଭଲ ହେବ। ପ୍ରତିକାର ଓମ୍ ନମଃ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ। କନ୍ୟା ରାଶି ଦିନଟି ସାରା ଆପଣ ପ୍ରାୟ କର୍ମଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ କାର୍ଯ୍ୟମାନ ସହଜ ସରଳ ବୋଧ ହେବ, ଆୟ ଓ ବ୍ୟୟ ସମାନ ରହିବ, ଅପରାହ୍ନରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଆଜି ଦିନରେ ଆପଣ କୌଣସି ବିଳାସ ସାମଗ୍ରୀ କ୍ରୟ କରିବେ, ପାରିବାରିକ ଜୀବନ ସୁଖ ଶାନ୍ତି ଭରା ରହିବ, ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ, ବ୍ୟବସାୟରେ ଉତ୍ତମ ଲାଭପ୍ରାପ୍ତ ହେବ, ଅପରାହ୍ନରେ ଦୂରଯାତ୍ରା ସଫଳ ହେବ। ପ୍ରତିକାର କୁଳ ପୁରୋହିତଙ୍କୁ ଧଳା ରଙ୍ଗର ବସ୍ତ୍ର ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଦେହ ସୁସ୍ଥ ରହିବ, ମନରେ ନାନା କଳ୍ପନା ଜାଗ୍ରତ ହେବ, କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ଉଚିତ ସମୟରେ ସମାପନ କରିବେ, ଆୟ ସାମାନ୍ୟ ବୃଦ୍ଧି ପାଇବ, ପାରିବାରିକ ଜୀବନ ଭୋଗବିଳାସରେ କଟିବ, ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, ପରୀକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହେବ, ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର ଗାଈକୁ ପେଟପୁରା ଘାସ କିମ୍ବା ଶାଗବିଳା ଖାଇବାକୁ ଦିଅନ୍ତୁ। ନାନା ସମସ୍ୟା ଓ ଆତଙ୍କ ଭିତର ଦେଇ ଗତି କରିବେ, ମନରେ ନାନା ଦ୍ୱନ୍ଦ୍ୱ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହିଛି,
ପରିବାରରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ଦିନଟିରେ କାହାରିକୁ ଧାର କରଜ ଦେଲେ ଫେରି ପାଇବା କଷ୍ଟକର ହେବ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ, ବ୍ୟବସାୟ ମାନ୍ଦା ହେବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ, ଉଚ୍ଚ ଜାଗା ଓ ନିଆଁପାଣି ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ। ଧନୁରାଶି, ଦେହ ସାମାନ୍ୟ ଅସୁସ୍ଥ ରହିବ, ମନରେ ବୈରାଗ୍ୟ ଭାବ ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଯୁକ୍ତିତର୍କ ଲାଗିପାରେ, ମାନହାନିର ଯୋଗ ରହିଛି। ଆୟଠାରୁ ବ୍ୟୟ ଅଧିକ ହେବ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ମଧ୍ୟମ ଫଳ ପାଇବେ, ବ୍ୟବସାୟ ସ୍ୱଳ୍ପ ଲାଭ ପ୍ରଦାୟକ ହେବ। ପ୍ରତିକାର, ବେଲ ବୃକ୍ଷକୁ ପୂଜା କରନ୍ତୁ, ଭିକାରୀକୁ ପେଟ ପୁରା ଖାଇବାକୁ ଦିଅନ୍ତୁ। ମକର ରାଶି, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ରରେ କର୍ମ ତତ୍ପରତା ପ୍ରକାଶ ପାଇବ, ଆୟ ଉତ୍ତମ ହେବ, ପାରିବାରିକ ଜୀବନ ହସଖୁସିରେ କଟିବ। ଅପରାହ୍ନରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ବନ୍ଧୁ ମିଳନର ଯୋଗ ରହିଛି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପରୀକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ, ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ। କୁମ୍ଭ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। କର୍ମକ୍ଷେତ୍ରରେ ବାତାବରଣ ଅନୁକୂଳ ରହିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ପାରିବାରିକ ଜୀବନ ଜଞ୍ଜାଳ ଶୂନ୍ୟ ରହିବ। ନୂତନ ଗୃହ କିମ୍ବା ଜମି କ୍ରୟ କରିବା ଯୋଜନା କରିବେ। ପରୀକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଶୁଭମୟ, ବ୍ୟବସାୟରେ ଆଖିଦୃଶିଆ ଲାଭ ପାଇବେ। ପ୍ରତିକାର, ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ଦେହ ଭଲ ରହିବ, କିନ୍ତୁ ମନରେ ନାନା ଚିନ୍ତା ଓ ବ୍ୟାକୁଳତା ଦେଖାଦେବ। କର୍ମକ୍ଷେତ୍ରରେ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟ ତୁଲାଇବେ, ଆୟ ଓ ବ୍ୟୟ ସମାନ ରହିବ, ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ମଧ୍ୟମ ଫଳ ପାଇବେ, ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।